ବର୍ତ୍ତମାନ ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା, ସେଟା ପୁଣି କାହାର ନା ରିଅଲ ନମ୍ବର, ପରିମେୟ ସଂଖ୍ୟାର ଏବଂ ଅପରିମେୟ ସଂଖ୍ୟାର। ତ ମୁଁ ଗୋଟେ ଗୋଟେ ଉଦାହରଣ ଦେଇକି ବୁଝାଉଛି। ପ୍ରଥମ ଉଦାହରଣ ଦେଉଛି ମୁଁ। ସେ କହିଛି ତମେ ବାହାର କର 25ର ରୁଟ୍ ଓଭର ବା 25ର ବର୍ଗମୂଳ। ତମେ କେମିତି ବାହାର କରିବ? ଦେଖ, ଏ 25ଟାକୁ ଆମେ କିଭଳି ଲେଖିପାରିବା? 25କୁ ଯଦି ତମେ 25ର ଗୁଣନଖ ବାହାର କରିବ, ତାହେଲେ ଏଇଟା କେଉଁ ଭଳିଆ ଲେଖିପାରିବ? 5 × 5, ତାର ରୁଟ୍ ଓଭର ବା ବର୍ଗମୂଳ। ତମେ ଜାଣିଛ ବର୍ଗମୂଳ ମାନେ କ'ଣ? ଯେକୌଣସି ଦୁଇଟାରୁ ତମେ ଗୋଟେ ନେବ, ଯେକୌଣସି ମାନେ ଦୁଇଟା 5 ଅଛି, ଏଥିରୁ 5 ଗୋଟେ ନେଲ, ତାହେଲେ ତାର ବର୍ଗମୂଳ ଆସିଗଲା 5। ସେଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖ, 24। 24ର ବର୍ଗମୂଳ ଆମେ ବାହାର କରିବା, ତାହେଲେ ଯଦି ଆମେ 24କୁ ମୁଁ କ'ଣ କରିବି ନା, ଆକୁ ବର୍ଗମୂଳ ସରି ର ଗୁଣନଖ ବାହାର କଲି। 24କୁ 2ରେ ହେଲେ କେତେ ହେଇଯିବ? 12। ସେଭଳି 12କୁ 2ରେ ହରଣ କଲେ କେତେ ଆସିବ? 6 ଆସିଲା। ସେଭଳି ଆକୁ ମଧ୍ୟ 2ରେ ହରଣ କରିଦିଅ, କେତେ ହେଉଛି? 2 × 3 = 6। ତାହେଲେ ଦେଖ ଏଠି କ'ଣ ପାଇଲ ତମେ, ଏଇ ଯେଉଁ 2ଟା 2ରୁ ଗୋଟେ 2 ନେବ, କିନ୍ତୁ ଏଠି ଗୋଟେ 2, ଏଠି ଗୋଟେ 3 ବଳିଗଲା। ତାହେଲେ ତମେ ଏଠି କ'ଣ ଲେଖିବ? ଏଠି ତମେ ଲେଖିପାରିବ 2 × 2 × 2 × 3ର ବର୍ଗମୂଳ। ତାହେଲେ ଏଇଠି ତମେ ଲେଖିପାରିବ ଏଇ 2ଟା 2ରୁ ଗୋଟେ 2 ନେଲ, କେତେ? 2। ଆଉ ଏ 2ଟା କ'ଣ ହେଇଗଲା? ଏ 2ଟାକୁ ଗୁଣନ କରିଦିଅ, କେତେ ହେଇଯିବ? ଗୁଣନଫଳ 6 ଆସିଗଲା। ତାହେଲେ ଏ ରୁଟ୍ ଓଭର 6 ରହିବ। ବୁଝିପାରିଲ? ତାହେଲେ ତୁମ ପାଇଁ କାମ, ତମେ ଆଉ ଗୋଟେ ସଂଖ୍ୟାର ବର୍ଗମୂଳ ନିଜେ ବାହାର କର। 20ର ବର୍ଗମୂଳ କେତେ ହେଉଛି ତାକୁ ବାହାର କରିକି ଏ ବାକ୍ସ ମଧ୍ୟରେ ଲେଖ। ସେଭଳି ଭାବରେ ତମେ ବର୍ତ୍ତମାନ 20ର ବର୍ଗମୂଳ ବାହାର କରିବ। 20କୁ 2 ଦ୍ୱାରା ହରଣ କର, ସବୁଠାରୁ ଛୋଟ 2, ଆସିଲା କେତେ? 10। ତାପରେ ଆଉ ଥରେ 2, କେତେ ହେଇଗଲା? 5। ତାହେଲେ ଦେଖ 2ଟା 2, 2ଟା 2ରୁ ଯିବ ଗୋଟେ 2, ଆଉ ଗୋଟେ 5 ବଳିଯିବ, ତାହେଲେ ତା'ର ମୂଲ୍ୟ କେତେ ହେଇଯିବ? 2√5। ଓକେ, ତାହେଲେ ବୁଝିପାରିଲ ଏଇ ଯେଉଁ ସଂଖ୍ୟାଟା ତୁମେ ପାଇଲ 2√5, ଏଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। କ'ଣ ପାଇଁ ଅପରିମେୟ ସଂଖ୍ୟା କହିଲି ମୁଁ? କାରଣ ଦେଖ 2ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ √5 ଯାହାର ମୂଲ୍ୟଟା ତୁମେ ଯଦି ବାହାର କରିବ, ମାନେ ଏକ୍ଜାକ୍ଟ ପ୍ରକୃତ ମୂଲ୍ୟ ଆସିବ ନା ଭ୍ୟାଲୁ ସେମିତି ଚାଲିଥିବ, ଯଦି ଏଇଟା ତମେ ଏମିତି ବାହାର କରିପାରିବାନି। ଏକୁ କାଲକୁଲେଟର୍ ବାହାର କଲେ ଯେମିତି ଆମେ 4√ ଆର୍ଯ୍ୟ କେତେ ଆସୁଛି? 2 ଆସୁଛି, ଏଠୁ ଏ 2.something ସେଭଳି ଚାଲିଥିବ, ତେଣୁ ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଏଇଟା ମଧ୍ୟ ଆସିବ ଗୋଟେ ଅପରିମେୟ ସଂଖ୍ୟା। ଓକେ, ସେଭଳି ଭାବରେ ଆଉ ଗୋଟେ ଉଦାହରଣ ନେବା, 200ର √ ସେଭଳି ଭାବରେ ବର୍ତ୍ତମାନ ଆମେ 200√ ବାହାର କରିବା। ତାହେଲେ ବାହାର କଲେ କ'ଣ ଲେଖିବା? ପ୍ରଥମେ ଏଇଟାକୁ ହରଣ କର, କେତେରେ? 2ରେ ହରଣ କର, 2ରେ କଲେ କେତେ ହେଉଛି? 100। ଏହାକୁ 2ରେ ହରଣ କଲେ କେତେ ହେଉଛି? 50। ଏହାକୁ 2ରେ ହରଣ କଲେ କେତେ ହେଇଯିବ? 25 ହେଇଯିବ, ଏବଂ ଆକୁ ହରଣ କଲେ 5 × 5 = 5ରେ କଟିବ। ତାହେଲେ ତମେ ଏଠୁ କ'ଣ ପାଇଲ? ଏଠୁ ପାଇଲ ତମେ ଏ ଯେଉଁ 2ଟା 2, ଏଥିରୁ ତମେ ଗୋଟେ 2 ନେବ, ଏବଂ ଏଠି 2ଟା 5 ଅଛନ୍ତି, ଏଥିରୁ ଗୋଟେ 5 ନେବ, ଏବଂ କ'ଣଟା ବଳିଗଲା? ଗୋଟେ 2 ବଳିଗଲା। ତାହେଲେ ତମେ ଏଇଟା କେଉଁ ଭଳିଆ ଲେଖିପାରିବ? ଏଇଟା ଲେଖିପାରିବ 2 × 5 × √2 ବା 2ର ସରି ବର୍ଗମୂଳ। ଓକେ, ତାହେଲେ ଏଇଟା ହେଇଗଲା କେତେ ହେଲା? 10√ ହେଲା। ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ସେଭଳି ଭାବରେ ଆଉ ଗୋଟେ ସଂଖ୍ୟା ଦେଖ, ଏଇଟା ତୁମେ କର, ଆର ମୂଲ୍ୟ ତୁମେ ନିଜେ ବାହାର କର। 2000 ବର୍ଗମୂଳ ବାହାର କର, ଏ ମୂଲ୍ୟଟିକୁ ବାହାର କରି ତୁମେ କ'ଣ କରିବ? ଏହାକୁ ଏ ବାକ୍ସ ବକ୍ସ ମଧ୍ୟରେ ଲେଖ। ସେଭଳି ଭାବରେ ଆମେ ବାହାର କରିବା ଆମେ 2000, ପ୍ରଥମେ ଏଇଟା କେଉଁଥିରେ ହରିବା? 2ରେ ଆସିଯିବ କେତେ? 1000। ଓକେ, ସେଭଳି ଭାବରେ ଆକୁ 2ରେ ହର, କେତେ ଆସିବ? 500। ଆକୁ 2ରେ ହରଣ କର, କେତେ ଆସିବ? 250। ଆକୁ 2ରେ ହରିଲେ 125। 125 ବର୍ତ୍ତମାନ 2ରେ ହରିପାରିବାନି, ତାହେଲେ 5ରେ ହରଣ କରିବା, କେତେ ହେଇଯିବ? 5 × 10, 5 × 5 = 25। ଆକୁ 25କୁ 5ରେ ହରିଲେ କେତେ ହେଇଯିବ? 5। ତାହେଲେ ତମେ କ'ଣ ପାଇଲ? ଏଇଠୁ ତମେ ଡାଇରେକ୍ଟ ନେଇଯାଅ, 2ଟା 2ରୁ ଗୋଟେ 2, ଏଠୁ 2ଟା 2ରୁ ଗୋଟେ 2, ଏଠୁ 2ଟା 5ରୁ ଗୋଟେ 5।
ତାହେଲେ ତୁମର ବଳିଗଲା କ'ଣ, ଗୋଟେ ପାଞ୍ଚ ବଳିଗଲା, ସେଇଟା ହେଇଯିବ ତୁମର ରୁଟ୍ ଓଭର୍। ତାହେଲେ କେତେ ମିଳିଗଲା ତୁମର ଏଠି, ମିଳିଗଲା 2 × 2 × 5 × କେତେ ନା ଗୋଟେ ପାଞ୍ଚର ରୁଟ୍ ଓଭର୍ଟେ ବଳିଗଲା। ତାହେଲେ ବର୍ତ୍ତମାନ ଆକୁ ସୁଗୁଣନ କରିଦିଅ, 2 × 4, 4 × 5 କେତେ ହେଇଗଲା 20, 20ର ରୁଟ୍ ଓଭର୍, ସରି 20 × √5, ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ସେଭଳିଆ ଗୋଟେ ଉଦାହରଣ ନିଅ, କ୍ୱେଶ୍ଚିନ୍ ହେଲା ଯଦି 1/4 ଆମେ ବର୍ଗମୂଳ ବାହାର କରିବା ତାହେଲେ କେମିତି ବାହାର କରିବା, ଏହାର ଅର୍ଥ କ'ଣ। ପ୍ରଥମେ ଲବ, ଲବରେ 1 ଅଛି, ହରରେ 4 ଅଛି, ତାହେଲେ ଲବର ବର୍ଗମୂଳ ହର ବିଭକ୍ତ କ ହରର ବର୍ଗମୂଳ, ତାହେଲେ 1ର ବର୍ଗମୂଳ ସବୁବେଳେ କେତେ ହେଇଯିବ 1 ଆସିବ। ତୁମେ 4 ଜାଣିଛ, 4ର ବର୍ଗମୂଳ କେତେ 2, କାରଣ 2 × 2ର ରୁଟ୍ ଓଭର୍ ବା ବର୍ଗମୂଳ ହେଉଛି କେତେ 2। ତାହେଲେ ଦେଖ 1/2 ଏଇଟା ଗୋଟେ କ'ଣ ନା ପରିମେୟ ସଂଖ୍ୟା। କ'ଣ ପାଇଁ ପରିମେୟ କହିଲି, କାରଣ ପରିମେୟ ସଂଖ୍ୟା ମାନେ ଏଇଟାକୁ ଆମେ P/Q ଆକାରରେ ପ୍ରକାଶ କରିପାରିବା, ଯେଉଁଟାକି ତୁମର କ୍ୟୁଟା ନଟ୍ ଇକ୍ୱାଲ୍ ଟୁ 0, କ୍ୟୁ ତୁମର ଶୂନ ହେବ ନାହିଁ। ଏବଂ ଏଇଟା ପିଟା ହେଲା 1, କ୍ୟୁଟା ହେଲା 2, ତେଣୁ ଏଇଟାକୁ ପ୍ରକାଶ କରିପାରିଲେ। ସେହିଭଳି ଭାବରେ ତୁମ ପାଇଁ କାମ ବାହାର କର 9/4ର ବର୍ଗମୂଳ ବାହାର କରିକି ତାକୁ ଏ ବକ୍ସ ମଧ୍ୟରେ ଲେଖ, କେମିତି ବାହାର କରିବ। ସେହିଭଳି ଭାବରେ ଯେମିତି କହିଥିଲି 9ର ବର୍ଗମୂଳ ଲବର ବର୍ଗମୂଳ ବାଇ ହରର ବର୍ଗମୂଳ, ତାହେଲେ କେତେ ହେଇଗଲା 9ର ବର୍ଗମୂଳ କେତେ ହେଇଯିବ 3 × 3ର ବର୍ଗମୂଳ, ବିଭକ୍ତ କେତେ ହେଇଗଲା 4 ଅଛି ତଳେ, ତାହେଲେ 2 × 2, ତାହେଲେ କେତେ ହେଇଗଲା 2টা 3ରୁ ଗୋଟେ 3, 2টা 2ରୁ ଗୋଟେ 2। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଯଦି ପଚାରିଥିବ ଏଇ କ୍ୱେଶ୍ଚିନ୍ଟି 0.16ର ବର୍ଗମୂଳ କେତେ, ତାହେଲେ ତୁମେ କେମିତି ବାହାର କରିବ। ସିମ୍ପଲ୍, ଦେଖ 0.12 ଆମେ ଏଇଟାକୁ କ'ଣ ଲେଖିପାରିବା 16/100, କାରଣ 2টা দশমিক পর দুইটা সংখ্যা আছে, তাহলে আর বর্গমূল এ সংখ্যাটির তা মানে কোণ 16র বর্গমূল বিভক্ত কেতে হয়ে গেল 100র বর্গমূল, তাহলে আমি কোণ পাইবা তুমি জাঁচ 16টা কেতে 4 × 4 = 16, তাহলে কেতে হয়ে গেল 4 হয়ে গেল, 100র বর্গমূল কেতে 10। তাহলে যদি আমি গোটে সংখ্যাকে 10 দ্বারা হরণ করিবা তাহলে দশমিক বিন্দু সংখ্যার গোটে পূর্ব রহিব, তাহলে কেতে হয়ে ওটা 0.4 ଆସିଗଲା। ସେଭଳି ଆଉ ଗୋଟେ ସଂଖ୍ୟା, ତେମେ 0.1ର ବର୍ଗମୂଳ ବାହାର କରିବା, ଏଇଟା କ'ଣ ଆସିବ, ଏଇଟା ଗୋଟେ ପରିମେୟ ସଂଖ୍ୟା ଆସିବ ପରିମେୟ। ସେଭଳି ଯଦି 0.1ର ବାହାର କରିବା ତାହେଲେ ଏଇଟା କ'ଣ ଲେଖିବା 1/10ର ବର୍ଗମୂଳ, 1ର ବର୍ଗମୂଳ କେତେ 1, ତାହେଲେ 10ର ବର୍ଗମୂଳ ବାହାର କରିପାରିବା ନାହିଁ ଆମେ, କେତେ ଆସିଗଲା ତୁମର 10। ଓକେ, ତାହେଲେ ଏଇଟା ହେଲା ଗୋଟେ କ'ଣ ଅପରିମେୟ ସଂଖ୍ୟା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇଟା ତୁମେ ନିଜେ ବାହାର କର କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ଟା ହେଉଛି କ'ଣ ନା 0.01ର ବର୍ଗମୂଳ, ଏଇଟାକୁ ଆର ମୂଲ୍ୟଟାକୁ ତୁମେ ବାହାର କର ଏବଂ ଏ ବକ୍ସ ମଧ୍ୟରେ ଲେଖ। କ୍ୱେଶ୍ଚିନ୍ କ'ଣ 0.01, ତା ମାନେ ଏଇଟାକୁ ଆମେ ଲେଖିବାରେ କେତେ ଦଶମିକର କେତେ ସଂଖ୍ୟା ଅଛି, 2টা ସଂଖ୍ୟା ଅଛି, ତା ମାନେ କ'ଣ 1/100ର ବର୍ଗମୂଳ। ତୁମେ ଜାଣିଛ 1ର ବର୍ଗମୂଳ କେତେ ଆସିବ 1, ତଳେ ଅଛି କେତେ 100, ଯଦି 100ର ବର୍ଗମୂଳ ବାହାର କର ଆମେ ଜାଣିଛ 100ର ବର୍ଗମୂଳ କେତେ 10, ତାହେଲେ ଏଇଟା କେତେ ହେଇଗଲା 1/10, ବା ଏଇଟାକୁ ଲେଖିପାରିବା ଆମେ 0.1, ଯେଉଁଟାକି ତୁମର କ'ଣ ଗୋଟେ ହେଉଛି ପରିମେୟ।